ଆମକୁ ନୋଟ୍ ନାଇନ ଦରକାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ନୋଟ୍ ପାଇଗଲେ ନକଲି ନେତା, ଯେତେ କଲବଲ ହେଲେ ଜନତା, ନାଇଁ ବୁଝନ୍ କିଏ ଗରିବର କଥା, କରସନ୍ ଖାଲି ପାର୍ଟିର ଚିନ୍ତା। ଆରେ ନୋଟ୍ ନେଇକରି ଭୋଟ ବିକି ନେଲେ ହେଇଯିବା ସବୁ ବେକାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ବିକାଶ ଧାରା ଯାଇଛେ ଅଟକି, ଆରେ ବିକାଶ ଧାରା ଯାଇଛେ ଅଟକି, ବିଧାନସଭା ନେ ଛଟକି ଛଟକି ବିବାଦ ଚାଲିଛେ, କୋଶଲ କଟକି ବିଷ ପିଇ ଚାଷୀ ମରୁଛେ ଲଟକି, ବେକାର ଅସିଦେଇ ହଉଛେ ହଉଚକି, ଚାଷୀର ଜୀବନ ଗଲାନ ସଟକି, ଆରେ ନିଜର ଶିକାର ନିଜେ ହପୁତକି, ହେଲାନ ହାହାକାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ଗାଁ ଗାଁନୁ ମଦ ଭାଟି, ଘର ଘର ମଦ କୁଠି, ଲୁକେ ପିଉଛନ୍ ସକାଳୁ ଉଠି, ପରର ଘର କଷ୍ଟ ଖଟି, ସେଟାକେ ଭାଟି ନଉଛେ ଲୁଟି, ସରକାର କାନେ ପିଟିଛେ କୁଟି, ଦେଖି ଦେଖି ଆଖି ବାନ୍ଧିଛେ ଫଟି, ସରକାର ନଉଛେ ଦାଦା ବଟି, ଭାଟି ଠାନୁ ଆଠି ଆଠି, ଦେଖ ବସ୍ତା ବସ୍ତା କୁଟି କୁଟି। ଆରେ ହେଟା ବନ୍ଦ ହେବାର ଖାଲି ଦରକାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ସରକାରୀ ସ୍କୁଲ ପଢ଼ିଛେ ମେଲା, ସ୍କୁଲେ ନାଇଁ ଗୁଠେ ପିଲା, ଆର ଦୁଇ ଦିନ ପଢ଼ବା ତାଲା, ଆର ପ୍ରାଇଭେଟ ସ୍କୁଲରେ ଲାଇନ ଲାଗ୍ଲା। ଆରେ ଯେତେ ଦେଲେ ବି କୁକୁଡ଼ା ଅଣ୍ଡା, ପିଲାର ମନ ନାଇଁ ନ ଥଣ୍ଡା, ଆର ମାଷ୍ଟର ବାବୁର ଆରାମର ଫଣ୍ଡା, ଆରେ ସ୍କୁଲ ଖୋଲି ଶୁଇଛେ ଭେଣିଆ, ମାରୁଛେ ଘଣ୍ଟରି ଫୁକାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ଜୁହାର ସରକାର ତ ଡାକ୍ତରଖାନା, ଆରେ ଜୁହାର ସରକାର ତ ଡାକ୍ତରଖାନା, ନର୍ସ ଥିଲେ କିନ୍ତୁ ଡାକ୍ତର ଛିନା, ଆର ଉଷ ମାଗିଗଲେ କରସଲ ମନା, ଦେଖେଇ ଦେସନ୍ ଦବେଇଖାନା, ଆର ପ୍ରାଇଭେଟ ନର୍ସିଂହୋମ୍ କଥା ସମ୍କୁଜନା। ଆରେ ସରି ଯାଏସି ପଇସା ସୁନା, ଜମିବାଡ଼ି ହେସି ବିକା ଗହନା, ଆର କାଁ କର୍ମା ଭାଇ ହେଲେ ଦୁଃଖ ମନା। ଆର ସେ ଜୁହାର ସେ ଡାକ୍ତରର ପଢ଼ା ଲିଖା ଯାହା ଲିଖ୍ସି ସବୁ ଦିଶି ଏକା, ଆର ଦେଖିକରି ମନୁଷ ବରା ଯଖା, ଉଷର ଲାଗି ନାଇଁନ ଟଙ୍କା, ବେଟା କରୁଥାନ ଖାଲି ଉଦ୍ଧାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ଏକ ଟଙ୍କିଆ କେଜି ଚାଉଲ ଖାଇକରି ଲୋକ ଡଉଲ ଡାଉଲ, ଧନୀ ବି କରି ଚିଟିଂ ଫାଉଲ, ଗଢ଼ିଲା ନିଜର ମନ୍ଦିର ଦେଉଲ, ସୁନା ହୋ ନବୀନ ମୋଦି ରାହୁଲ, ଘରେ ବସି କେତେ ବାଜୁଛ ମହୁଲ, ଆରେ ଦେଶ ହେଲାନ ସରମ ନାସ, ଆରେ ବାହାର ଡୁଲିତି ବଢ଼ିଲା ଘାସ, ଛାଡ଼ି କରି ଲୁକେ ଚାଷ ବାସ, ଘରେ ବସିକରି ଖେଳିଲେ ତାସ, ଆରେ ହେଲେ ନ ହୋ ସବେ ବେକାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ପାଠ ପଢ଼ି କେତେ ଡିବ୍ରି ଧରି, ଆରେ ପାଠ ପଢ଼ି କେତେ ଡିବ୍ରି ଧରି, ଦେଶେ ମରିଛନ୍ ଡିଗ୍ରୀ ଧାରି, କାହାରିର ହାତେ ଦେଖ ନାଇନ ଚାକିରି, ବୁଲୁଛନ୍ ସବେ ହେଇ ବେକାରୀ, ଆରେ ଛୁଛାତି ସରକାର ଛାତିକେ ପିଟି, କହୁଛେ କଲିନ କେତେ ଉନ୍ନତି, ହେଲେ ସବେ ଯାଉଛନ୍ ଦାଦନ ଖଟି, ମୁମ୍ବାଇ ସିଟିକି ଇଟା ଭାଟି, କିଏ ପଢ଼ୁଛେ କେନ୍ ବିଲ୍ଡିଂ ନହିଟି, କାହାର ହାତ କେନୁ ଦଉଛନ୍ କାଟି, ଆରେ ଜନତା କଲାନ ଚିତ୍କାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଆରେ ଆସୁଛେ ଦେଖ ଇଲେକ୍ସନ୍, ଆରେ ଆସୁଛେ ଦେଖ ଇଲେକ୍ସନ୍, ଆମେ କର୍ମା ସିଲେକ୍ସନ୍, ଧରବେ ଆସି ଆମର ମନ, ପଇସା ଗନ୍ବେ ଝନ୍କେ ଝନ୍, କହେବେ ଆମର ତି ଚିପ ବଟନ୍, ଆର ମତ ପାଉ ଦେବେ ଛନ୍କେ ଛନ୍, କିଏ ତ ଦେବା ହ ଚିକେନ୍ ମଟନ୍, ଆର ୱାସେ ଦେଖାବେ ପୁରୀର ଜନ୍, ଆର ଭୋଟ ପାଇଗଲେ କଂସ ରାବଣ ଲେଖେଁ ଦେଖାବେ ଖାଲି ପାବାର, ଆମକୁ ନୋଟ୍ ନାଇନ ଦରକାର, ଆମର ଦରକାର ୱେନ୍ ସରକାର, ଆମର ଦରକାର ୱେନ୍ ସରକାର। ଏଇଟା ତ ମୋର କଲମର କଥା କହିଲି, ବାକି ବିଚାରଟା ଆପଣଙ୍କର, ଯେ ଭୋଟ୍ଟା ନୋଟ୍ରେ ବିକିବେ କି ଭଲ ପ୍ରତିନିଧି ଦେଖିକରି ଆପଣଙ୍କ ନିଜର ବହୁମୂଲ୍ୟ ଭୋଟ୍କେ ତାହାକେ ଦେବେ, ଆର ନୂଆ ଭଲ ସରକାରଟେ ଗଠନ କରିବେ, ବିଚାର ଆପଣଙ୍କର। କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ହେ ଯେ ନିଶ୍ଚିତ ଭାବେ ଆପଣମାନେ ଭୋଟ୍ ଦେଇଯିବେ, ଆରୁ ଯଦି ବି କେନ୍ସି ନେତାମାନଙ୍କୁ ଆପଣଙ୍କୁ ପସନ୍ଦ ନାଇଁ ଲାଗ୍ଲା, ସେଥି ଗୋଟେ ଅପସନ୍ ଅଛେ ନୋଟା ବୋଲିକରି, ସେଥି ବି ଆପଣ ଦେଇପାରନ୍। ଆରେ ସେ ନୋଟା ଲାଗି ପଦେ କହେମି, ଆର ମୋର କବିତା ଶେଷ କର୍ମି। ଆରେ ଭୋଟର ଆଗନୁ ନେତା ଜନକ ତାକେ ଦେଶୀ ମହାପୁରୁର ଭାବ,
ଆରେ ଭୋଟର ଆଗନୁ ନେତା ଜନତାକେ ଦେଶୀ ମହାପୁରୁଷ ଭାବ। ଆରେ ଭୋଟ ପାଇଗଲେ 5 ବର୍ଷ ତକ ନାଇଁ ମିଲେ ନେତାର ଠାପ। ଆରେ ତୋର ଭୋଟଟା କାହାକେ ଦେବୁ ଯେ ବନେ କରି ଟିକେ ଭାବ। ଆରେ କାହାକେ ଯଦି ଭୋଟ ନାଇଁ ଦେଉ ନୋଟା ବଟମ ଦେଖି ଦାବ। ଆରେ ନୋଟା ବଟମ ଦେଖି ଦାବ, ନୋଟା ବଟମ ଦେଖି ଦାବ। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ।